ଆଜି ମୁଁ ବୁଝିପାରୁଛି ଜୀବନ କେତେ କଷ୍ଟକର। ଦିନର 24 ଘଣ୍ଟା ଭିତରୁ 14 ଘଣ୍ଟା କାମରେ କଟି ଯାଉଛି, ଆଉ 1 ଘଣ୍ଟା ନିଜ ଶରୀରକୁ ଗଢିବା ପାଇଁ ଜିମ୍ ରେ ବିତି ଯାଉଛି। ଆଉ ପୁଣି 14 ଘଣ୍ଟା ଡ୍ୟୁଟି ସାରି ନିଜ ସାର୍ଟ ପ୍ୟାଣ୍ଟ ସଫା କରିବା କେତେ କଷ୍ଟକର, ସେଇଟା ବାହାରେ ରହୁଥିବା ଭାଇ ଭଉଣୀ ମାନେ ଜାଣିଛନ୍ତି। ପୁଣି ଶେଷ ସମୟରେ ଆଖିର ନିଦକୁ ମାରି ଭିଡିଓ ଏଡିଟିଂ କରିବା କେତେ କଷ୍ଟ, ସେଇଟା ମୁଁ ଜାଣିଛି। ହଁ ଆଜ୍ଞା, ମୁଁ ବିଶ୍ୱଜିତ, ଅନସକ୍ସେସ୍ ହ୍ୟୁମାନ। ଆଜି ମୁଁ କାମ କରୁ କରୁ ମୋତେ ଦେଖିବା ପାଇଁ ମୋ ସାନ ଭାଇ 2 ଜଣ ଆସିଥିଲେ। ମୁଁ ତାଙ୍କ ହାତରେ ମୋ ବାପା ମାଙ୍କ ପାଇଁ ଗୋଟେ ହରଲିକ୍ସ ଆଉ କିଛି ମିଠା ମିକ୍ସଚର ବିସ୍କୁଟ ଦେଇ ପଠେଇଲି। ମୁଁ ମୋ ସାନ ଭାଇକି କହିଲି, ବାପାଙ୍କୁ କହିବ ରାତିରେ ଶୋଇଲା ବେଳେ ହରଲିକ୍ସ ପିଇକି ଶୋଇବେ, ମାକୁ ବି କହିବ। ହଁ ବାପା, ଆଜି ଯେମିତି ମତେ କଷ୍ଟ ହେଉଛି, ସେମିତି ତୁମ ଜୀବନରେ କେତେ କଷ୍ଟ ଆସିଥିବ। ଆଜି ମୁଁ ସବୁ କିଛି ଧୀରେ ଧୀରେ ବୁଝିପାରୁଛି ବାପା। ଛୋଟବେଳେ ଭାବୁଥିଲି ଘରର ସବୁ କିଛି ବହୁତ ସହଜରେ ମିଳିଯାଏ, କିନ୍ତୁ ଆଜି ଯେତେବେଳେ ଜୀବନ ସହ ଲଢୁଛି, ସେତେବେଳେ ମୁଁ ବୁଝିପାରୁଛି ବାପା, ଆମର ପ୍ରତ୍ୟେକ ଖୁସି ପଛରେ ତମର କେତେ ଯେ କଷ୍ଟ, ଦୁଃଖ, ଝଡ଼ ଝଞ୍ଜା ସବୁ ଲୁଚି ରହିଛି।